हेलो हाय नमस्कार जय जगन्नाथ मु आपण कंकी वेलकम करूछु मो यूट्यूब चैनल आ गोटे न्यू ब्लॉग नोटार उठिकी बेडशीट साइज करके चलले मो बो सହିତ ଟିକେ ଲାଗିବା ପାଇଁ ଦେଖିବା ମୋ ବୋଉ କଣ କହୁଛି କଥା କଣ କି ବାସନ ମଜା ଦାୟିତ୍ୱଟା ଆଜି ମୋ ବୋଉ ନେଇଛନ୍ତି ବାସନ ମଜା କାର୍ଯ୍ୟକ୍ରମଟା ବୋଧେ ତମେ ନେଇଛ ଆଜି ମୋର ଟିକେ ପ୍ରଶଂସା କଲା ପରେ ମୋ ବୋଉର ହସ ତାପରେ ଚାଲି ଫ୍ରେଶ ହେଇକି ଖାଇବା ପାଇଁ ଆଉ ଖାଇବାରେ ଆଜି ଆମର ଚିକେନ ହେଇଥିଲା କଣ ପାଇଁ ମୋ ମାସେ ହେଲା ଖାଇ ଦେଇକି ତାପରେ ମୋ ଜିଜୁର ମୋର ସଙ୍ଗୀତ ପ୍ରଦର୍ଶନ କରିଥିଲେ ଶୁଣିବେ ତା ବାଟରେ ବୁଣି ଦେବି ଦେଖିବାକୁ ସବୁଦିନେ ତ ମିଠା ଲାଞ୍ଚ ଦେଇ ତ ଗୀତଟା କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ ପରେ ମୁଁ ଟିକେ ଶୋଇ ପଡିଥିଲି ଶୋଇକି ଉଠିଲା ପରେ ଚାଲି ଜେଜେ ପାଖକୁ ଜେଜେ ଆମର କଣ କାମ କରୁଥିଲେ ମୋର ଟିକେ କଥା ହଉଥିଲୁ ଜିଭରେ କାହାର ହାଡ ଅଛି ମୋର ଅଛି ଯଦି ମୋ ଭିଡିଓ ଟିକେ ଭଲ ଲାଗୁଛି ତାହେଲେ ଲାଇକ୍ ସବସ୍କ୍ରାଇବ ଏଣ୍ଡ ସେୟାର ଜମା ଭୁଲିବେନି ଟାଟା ବାଏ ବାଏ।